Hello, hi, Sunil here. ସମସ୍ତେ ପ୍ରୋଫାଇଲ୍ ପିକ୍ଚର ରଖୁଛନ୍ତି ହ୍ୱାଟ୍ସଆପ୍ରେ। ହେଲେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ ଆପଣ ବୁଝିପାରିବେ ଭଲସେ। ଏଠି ମୋ ହ୍ୱାଟ୍ସଆପ୍ ମୁଁ ଓପନ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ହ୍ୱାଟ୍ସଆପ୍। ଏଠି ଯେତେବେଳେ ଆପଣ ଫଟୋଟି ରଖୁଛନ୍ତି, ଦେଖନ୍ତୁ, ଇଏ ହେଲା। ଏଠି ମୋର ଫୁଲ୍ ସାଇଜ୍ର ଏଠି ଫଟୋ ନାହିଁ ନା, ସେଥିପାଇଁ ବୋଲି ମୁଁ ଗ୍ୟାଲେରୀକୁ ଯାଉଛି। ଏଠି ମୁଁ ମୋର ଫଟୋ ଗୋଟେ ଚୁଜ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫଟୋଟା ଦେଖନ୍ତୁ। ମାନେ ଆପଣଙ୍କୁ ଫାଷ୍ଟ କହୁଛି ରଖିବା ପାଇଁ, ନହେଲେ ଲାଷ୍ଟ ସାଇଡ୍, ନହେଲେ ମଝିରେ ଏମିତି ରଖିପାରିବେ। ହେଲେ ଆପଣମାନେ ଏଇ ଫଟୋଟି କେମିତି ହ୍ୱାଟ୍ସଆପ୍ରେ ଫୁଲ୍ ସାଇଜ୍ରେ ରଖିପାରିବେ, ମୁଁ ସେଇ ବିଷୟରେ କହିବି। ତା ପୂର୍ବରୁ ସାଙ୍ଗମାନେ, ଯିଏ ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ଆପଣଙ୍କୁ ଟେକ୍ନିକାଲ୍ ଭିଡ଼ିଓ କିଛି ନୂଆ ନୂଆ ଦେବି, ଯାହାକି ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ତ ଲାଇକ୍ କରିବା ପାଇଁ ସାଙ୍ଗମାନେ ଯଦି ଭଲ ଲାଗିଥାଏ, ଜମାରୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ତାହେଲେ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's go start this video. Paint the sky your favorite color. ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ ପାଇଁ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖିବେ କ'ଣ ନା ହ୍ୱାଟ୍ସ କ୍ରପ୍ ଲେଖିବେ। ହ୍ୱାଟ୍ସ କ୍ରପ୍ ଲେଖିଲା ପରେ ସେଠୁ ସର୍ଚ୍ଚ କଲା ପରେ ଏଭଳିଆ ଏଭଳି ଇଣ୍ଟରଫେସ୍ ଦେଖି ନିଅନ୍ତୁ ସାଙ୍ଗମାନେ ଭଲ ଭାବରେ। ଏଠି ଦେଖିଲା, ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପନ୍ ଲେଖୁଛି। ଚାଲନ୍ତୁ ସାଙ୍ଗମାନେ, ମାନେ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ବି ଡାଉନଲୋଡ଼୍ କରିପାରିବେ। ଓପନ୍ କରିବା ପରେ ଯେଉଁ ଫଟୋଟି ମୁଁ ଆପଣଙ୍କୁ ଦେଖିଥିଲି ସାଙ୍ଗମାନେ, ସେଇ ଫଟୋଟା ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କ ଆଗରେ ଦେଖି ନିଅନ୍ତୁ। ଟେକ୍ ଫଟୋ ମାନେ ଆପଣ ଯାହା ଏବେ ଉଠିକି ରଖିପାରିବେ, ଆଉ ସିଲେକ୍ଟ ମାନେ ଆପଣଙ୍କ ଗ୍ୟାଲେରୀରୁ ମୁଁ ଦେଖି ନେଉଛି, ଭଲ ହେବ ସେଥିପାଇଁ। ସାଙ୍ଗମାନେ, ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ କଲା ପରେ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଫଟୋଟା ଦେଖେଇଥିଲି, ଯେଉଁଟା ହ୍ୱାଟ୍ସଆପ୍ରେ ମୋର, ସେଇ ଫଟୋଟା ମୁଁ ଆପଣଙ୍କୁ ଫୁଲ୍ ସାଇଜ୍ରେ ରଖିକି ଦେଖେଇବି। ଦେଖି ନିଅନ୍ତୁ ସାଙ୍ଗମାନେ। ଏଠି ସାଙ୍ଗମାନେ, ଇଏ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଫଟୋଟି ସାଙ୍ଗମାନେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଖେଇଥିଲି, ଯାହାକି ମୋର କ୍ରପ୍ ହେଇକି ହ୍ୱାଟ୍ସଆପ୍ରେ ରହିଥିଲା। ମାନେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଇଛି, ଏଠି କ୍ରପ୍ ଦେଇଛି, ଫିଟ୍ ଟୁ ସାର୍କିଲ୍, ମାନେ ଆପଣ ଫିଟ୍ ଟୁ ସାର୍କିଲ୍ ବି କରିକି ରଖିପାରିବେ। ଆପଣ ଫିଟ୍ ଟୁ ସ୍କୋୟାରରେ ବି କରିକି ରଖିପାରିବେ। ସେମାନେ ସ୍କୋୟାର କଲେ ସେ ଅଟୋମେଟିକ୍ ଆପଣ ଫଟୋକୁ ସ୍କୋୟାର ଅନୁସାରେ କରିଦେବ। ତାପରେ ଆପଣ ଦେଖି ଜାଣିପାରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, କ'ଣ ଭଳିଆ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କ ଫଟୋକୁ ବି ଆପଣ ରୋଟେଟ୍ ବି କରିପାରିବେ, ଏପଟେ ସାଇଡ଼୍ ଏପଟେ ସାଇଡ଼୍ ବୁଲେଇ ପାରିବେ। ତାପରେ ସାଙ୍ଗମାନେ, ୟା ଆପ୍ଲିକେସନ୍ ଆଉ କ'ଣ ଫିଚର୍ ରହିଛି ଦେଖନ୍ତୁ। ଏଠି ସାଙ୍ଗମାନେ, ଏଡ଼ିଟ୍, ଏଠି ଗୋଟେ ପେନସିଲ୍ କଲର୍ ଦେଖାଯାଉଛି। ଏଠି ପେନସିଲ୍ରେ ଟଚ୍ କଲା ପରେ ଏଠି ଆପଣଙ୍କର ଏଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ସାଙ୍ଗମାନେ, ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି କଲର୍ କରିପାରିବେ। ସାଙ୍ଗମାନେ, ମୁଁ ଏରା ଆପଣଙ୍କୁ ଦେଖୁନି, ଆପଣ ନିଜେ ହିଁ ଟେଷ୍ଟ କଲେ ଜାଣିପାରିବେ। ମାନେ ଆଉ ଏଠି ଆଉ କ'ଣ କ'ଣ ଅପସନ୍ ଅଛି? ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଇମେଜ୍ ରଖିପାରିବେ, ଫଟୋ ଫ୍ରେମ୍ ବି। ଫଟୋ ମା ମୋତେ ତ ସେଇଗୁଡ଼ାକ ଭଲ ଲାଗେନି ସାଙ୍ଗମାନେ, ସେଥିପାଇଁ ମୁଁ ଆପଣଙ୍କୁ ଦେଉନି। ଆପଣ ଇନଷ୍ଟଲ୍ କରିକି ଆପଣ ମଜା ନେଇପାରିବେ। କାରଣ ଚାଲନ୍ତୁ ସାଙ୍ଗମାନେ, ଏଇ ଫଟୋଟି ମୁଁ ଆପଣଙ୍କୁ ଫୁଲ୍ ସାଇଜ୍ରେ କେମିତି ରଖାଯିବ, ସେଇଠି ମୁଁ ଦେଖାଇ ଦେଉଛି ପ୍ରଥମେ। ଏଠି ଆହୁରି ବହୁତ ଫିଚର୍ ସାଙ୍ଗମାନେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଫଟୋଟି ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆଗ କରିନେବେ। ମୁଁ ମୋର କରିନେଲି ମୋ ଅନୁସାରେ ଆଜ୍ଞା। ମୁଁ ଏଠି ଫୁଲ୍ ରଖିବା ପାଇଁ ଚାହୁଁଛି ନା। ସେମାନେ ଦେଖନ୍ତୁ, ଏଠି କଲା ପରେ ଏଇଠି ସାଙ୍ଗମାନେ ଦେଖିପାରିବେ, ଏଇଠି ଏମିତି ଗୋଟେ ତିରିଚର ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଗୋଟେ ଅଛି ତୀର। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରକୁ ସେ ଦେଖେଇଛି। ଏଠି ଟଚ୍ କରିଦେବେ। ଟଚ୍ କଲା ପରେ ସାଙ୍ଗମାନେ, ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ନେଇଯିବ। ହ୍ୱାଟ୍ସଆପ୍କୁ ନେଲା ମାନେ ଏଠି ଆପଣ ଆପଣଙ୍କର ଫୁଲ୍ ସାଇଜ୍ ଦେଖନ୍ତୁ ସାଙ୍ଗ, କେଉଁଭଳି ଭାବରେ ଆସିଗଲା ମୋର ହ୍ୱାଟ୍ସଆପ୍ରେ ରଖିବା ପାଇଁ। ମାନେ ଏଠି ଆପଣଙ୍କର ଫୁଲ୍ ସାଇଜ୍ ଇମେଜ୍ ଏଭଳି ଭାବରେ ଆସିପାରି ଆପଣ ରଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଡନ୍ କରି ନେଉଛି। ଦେଖନ୍ତୁ, ମୋର କେଉଁଭଳି ଭାବରେ ଫଟୋଟି ରହିଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ହ୍ୱାଟ୍ସଆପ୍ ରହିଗଲା। ସେମାନେ ଦେଖିପାରୁଥିବେ ଆପଣ ଭଲ ଭାବରେ, ଇଏ ରହିଗଲା। ଏଇଭଳି ଭାବରେ ସାଙ୍ଗମାନେ, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ଡି ପି ଫୁଲ୍ ସାଇଜ୍ରେ ରଖିପାରିବେ। ସାଙ୍ଗମାନେ, ତା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ଜରୁର ଲାଇକ୍ ଗୋଟେ କରିବେ। କାହିଁକି ନା ମୁଁ ଆପଣଙ୍କ ମାନଙ୍କୁ ଯେଉଁ ପରିଶ୍ରମ କରିକି ଭିଡ଼ିଓ ମାନଙ୍କୁ ଖୋଜିକି ନେଟ୍ରୁ ଆଣିକି ଆପଣମାନଙ୍କ ପାଖରେ ଦେଉଛି, ସେ ପରିଶ୍ରମର ଫଳ ମୋତେ ମିଳିଯିବ ଆପଣଙ୍କ ଲାଇକ୍ରେ ହିଁ ଅଛି। ତେଣୁ ଦୟାକରି ଲାଇକ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସେୟାର କରିବେ। ବାଏ ବାଏ ସାଙ୍ଗ, ଟେକ୍ କେୟାର।